ରାସ୍ତା ପାଇଁ ପଇସା ଅଛି, ଖୋଳା ବି ହେଇଥିଲା ରାସ୍ତା ପାଇଁ, କିଛି ଲୋକ ଆକୁ କିଛି ନ୍ୟସ୍ତ ସ୍ୱାର୍ଥବାଦୀ ଲୋକ ଏ କାମକୁ ବନ୍ଦ କଲେ ଏବଂ ଏଠି ସଣ୍ଟ୍ରିଂ ମଧ୍ୟ ବାଡ଼ା ହେଇଥିଲା କାମ ହେବା ପାଇଁ, ସଣ୍ଟ୍ରିଂ ଖୋଲା ହେଇଗଲା, ତେଣୁ ବିଭାଗୀୟ ଅଧିକାରୀମାନେ ସେ ସମୟରେ ବନ୍ଦ କରିଛନ୍ତି, ଆଜି ପର୍ଯ୍ୟନ୍ତ ହେଇପାରୁନି, ଦୁଃଖର କଥା। ଦାବି ରହିବ ରାସ୍ତାଟାକୁ ଶୀଘ୍ର କରାଯାଉ ଏବଂ ବେଲପାଳର ପ୍ରଗତି ତ୍ୱରାନ୍ୱିତ କରାଯାଉ, ଯେଉଁ ଅସୁବିଧା ଗୁଡ଼ା ଅଛି ବେଲପାଳର ସେ ଅସୁବିଧା ଗୁଡ଼ିକୁ ପୂରଣ ହେଉ। ନବନିର୍ବାଚିତ ସରପଞ୍ଚ ସଭ୍ୟ ହୋଇଛନ୍ତି, ତାଙ୍କୁ ଏଠି ସମସ୍ତେ ସହଯୋଗ କରନ୍ତୁ ଏବଂ ଭଲ ଭାବରେ ପଞ୍ଚାୟତଟି ଗୋଟେ ଆଦର୍ଶ ପଞ୍ଚାୟତ ହଉ, ଏକ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାକୁ ପ୍ରଭାବିତ କରୁ। ପଞ୍ଚାୟତ କାର୍ଯ୍ୟାଳୟକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି ସେଥିରେ ଅଲରେଡ଼ି କାମ ହେବା ପାଇଁ ଜଣେ କାମ ଦିଆଯାଇଥିଲା, ସେଠି ସଣ୍ଟ୍ରିଂ ବାଡ଼ା ସରିଥିଲା, ରଡ଼ ବନ୍ଧା ହେବା ପୂର୍ବରୁ କିଛି ଲୋକ ତାକୁ ପ୍ରେସର କରି ବନ୍ଦ କରିବାରୁ ସେ ସଣ୍ଟ୍ରିଂ ଖୋଲା ହେଇଗଲା। ହଁ, ରାସ୍ତାଟା ଆରାମସେ ହେଇଯାଇଥାନ୍ତା, ପଞ୍ଚାୟତ ଅଫିସ୍ ଆପଣଙ୍କର ଉଦ୍ଘାଟନ ହେବା ପୂର୍ବରୁ ରାସ୍ତାଟା କମ୍ପ୍ଲିଟ୍ ହେଇସାରିଥାନ୍ତା। ସେହି ସମୟରେ କାମ କରିବା ପାଇଁ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲା ଏ ପଞ୍ଚାୟତ ଘର, ତାକୁ ବି କାମ ଦିଆଯାଇଥିଲା, ସେ ସଣ୍ଟ୍ରିଂ କରିସାରିଥିଲେ। ରଡ଼ ବାନ୍ଧିବା ପୂର୍ବରୁ କିଛି ସ୍ୱାର୍ଥବାଦୀ ଲୋକ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିବାରୁ ସେମାନେ ବନ୍ଦ କଲେ।